ସହରର ଛୋଟ ବଡ ଖବର ସହ ଆଜିର ସ୍ପିନ୍ ନ୍ୟୁଜ୍‌କୁ ସ୍ୱାଗତ କରୁଛି ମୁଁ ରନିତା। ପୁଣି ରାୟଗଡ଼ାରେ ମାଓ ତାଣ୍ଡବ, ରାସ୍ତା କାମକୁ ବିରୋଧ କରି ଜାଳିଦେଲେ ତିନି ଗାଡ଼ି। ମୁନିଗୁଡ଼ା ବ୍ଲକ ଅମ୍ବାଦଳ ଥାନା ଅନ୍ତର୍ଗତ ସରଧାପୁର ଠାରୁ ଥୁଆବାଡ଼ି ପର୍ଯ୍ୟନ୍ତ ଚାଲିଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମକୁ ବିରୋଧ। ଗତକାଲି ବିଳମ୍ବିତ ରାତିରେ ଦୁଇ ମହିଳାଙ୍କ ସମେତ 15ରୁ ଉର୍ଦ୍ଧ୍ୱ ମାଓବାଦୀ ଟିକରପଡ଼ା କ୍ୟାମ୍ପରେ ପହଞ୍ଚି ଗାଡ଼ି ଜାଳିବା ସହ ତିନୋଟି ହାତ ଲେଖା ପୋଷ୍ଟର ଛାଡ଼ି ଯାଇଛନ୍ତି। ଗତକାଲି ରାତିରେ ଆମ ପାଖରେ ଗୋଟେ ଖବର ଅଛି, ଟିକରପଡ଼ା ଗାଁରେ ଗୋଟେ କନଷ୍ଟ୍ରକ୍ସନ୍ ରୋଡ୍ କନଷ୍ଟ୍ରକ୍ସନ୍ କ୍ୟାମ୍ପ ଥିଲା। ସେ କ୍ୟାମ୍ପକୁ ପାଖାପାଖି 15 ଜଣ ଆସିଥିଲେ। ଆସିକି 3ଟା ଭେହିକଲ୍ସ, କନଷ୍ଟ୍ରକ୍ସନ୍ ଭେହିକଲ୍, ଗୋଟେ JCP, ଗୋଟେ ରୋଲର୍, ଗୋଟେ ଏକ୍ସକାଭେଟର୍, 3ଟା ମେସିନ୍ ଉପରେ ନିଆଁ ଲାଗିଲେ। ଏବେ ତଦନ୍ତ ଚାଲିଛି, ତଦନ୍ତ ଆଉ ବିଷୟ ଜାଣିଲା ପରେ ଆମେ ଆଉ ଡିଟେଲ୍ ଆମେ କହିପାରିବା। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀର ବାର୍ଷିକ ଉତ୍ସବ ଆସନ୍ତା January 1-3 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ, କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ 20 ବର୍ଷରେ ପହଞ୍ଚିଛି। ଏଥିରେ ପଶ୍ଚିମ ଓଡ଼ିଶାର ଲୋକକଳା ସଂସ୍କୃତିକୁ ନେଇ ଧୁନକେଲ, ଦଣ୍ଡ, ଘୁବୁକୁଡ଼ୁ, ଡାଲଖାଇ, କମସାନୀ ଆଦି ପ୍ରଦର୍ଶିତ ହେବାକୁ ଥିବାବେଳେ 15ଟି ସାଂସ୍କୃତିକ ଦଳର 400ରୁ ଅଧିକ କଳାକାର ଅଂଶଗ୍ରହଣ କରିବା ସୂଚନା ମିଳିଛି। ଏନେଇ ପଏଁରୀର ଅନୁଷ୍ଠାନର ସଭାପତି ଲଡ଼ୁ କିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା ଅଭିମନ୍ୟୁ କୁଶଳ, ସମ୍ପାଦକ ଚୌଧୁରୀ ବିଭାର ପ୍ରମୁଖ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମର ସୂଚନା ଦେଇଛନ୍ତି। ବିଚ୍ ବଜାରରେ ଆଣ୍ଠେଇ କ୍ଷମା ମାଗିଲେ ଯୁବକ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ଯୁବକ ଜଣକ ହେଲେ ଭବତୋଷ ମଣ୍ଡଳ। ସୂଚନାଯୋଗ୍ୟ, ସେ ଉମରକୋଟ ସ୍ଥିତ ଝରିଙ୍ଗା ରୋଡ଼ରେ ଏକ କ୍ଲିନିକ୍ ଚଳାନ୍ତି, ଯେଉଁଠାରେ ଗୁପ୍ତରୋଗ ଓ ଯୌନ ରୋଗ ଚିକିତ୍ସା ପାଇଁ ଏକ ପୋଷ୍ଟର ଲଗାଇବା ସହ ସେଥିରେ ଭଗବାନ ରାଧାକୃଷ୍ଣଙ୍କ ଫଟୋ ଛାପିଥିଲେ। ଏନେଇ ଉତ୍ତ୍ୟକ୍ତ ବଜରଙ୍ଗୀ ଦଳ ଏହାକୁ ପ୍ରତିବାଦ କରି ଭବତୋଷଙ୍କୁ ବିଚ୍ ବଜାରରେ ଆଣ୍ଠେଇ ସର୍ବସାଧାରଣରେ କ୍ଷମା ମାଗିବାକୁ କହିଥିଲେ। ତେବେ ଉକ୍ତ ଘଟଣାକୁ ନେଇ ଭବତୋଷଙ୍କୁ ବିଚ୍ ବଜାରରେ ଦଣ୍ଡିତ କରିବା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିନ୍ଦୁ ଧର୍ମର ଦେବାଦେବୀକୁ ନେଇକରି ଉତ୍ତରଗ ଚିକିତ୍ସାର ଗୋଟେ ଖରାପ ଉଦ୍ଦେଶ୍ୟରେ ଆମର ଫଟୋ ଗୋଟେ ଲଗାଯାଇଥିଲା ତାଙ୍କର ପାମ୍ପଲେଟ୍ରେ। ତ ଆଜି ସକାଳେ ଆମେ ବାସ୍ତବିକ କ୍ଷେତ୍ରରେ ଆସିକି ଦେଖିଲୁ ଯେ ସମାନ ଯାହା ଶୁଣିଥିଲୁ ଖବରଟା ପୁରା ସତ୍ୟ ଖବର, ଏବଂ ଆସିକି ସେଇ ଡାକ୍ତରଙ୍କ ସହିତ ସେ କଥା କହିଛି। ତ ଡାକ୍ତର ଅରିଜିନାଲ୍ ଡାକ୍ତର କି ନାହିଁ ସେଇଟା ତାଙ୍କର, ବାକି ଯେତେବେଳେ ଆମେ ଆସିକି ବୁଝିଲୁ ସେ ମାନିଲେ ଯେ ହଁ ଭୁଲ ହେଇଛି ବୋଲିକି, ତାପରେ କ୍ଷମା ପ୍ରାର୍ଥନା କଲେ ସେ ତାଙ୍କୁ। ଆମ ବଜରଙ୍ଗ ଦଳ ତରଫରୁ 12 ଘଣ୍ଟା ସମୟ ଦିଆଗଲା, ଯଦି ସେ 12 ଘଣ୍ଟା ଭିତରେ ଯେତେ ଯାକ ସେ ତାଙ୍କର ପୋଷ୍ଟର ଲଗାଇଛନ୍ତି ଯଦି ନ କାଢ଼ିବେ ବୋଲେ ଆଗାମୀ ଦିନରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟ ନେଉ ବୋଲିକି ତାଙ୍କୁ ଖବର ଦେଇଛୁ। ପୁଣି ଗର୍ଭବତୀ ମହିଳାଙ୍କୁ ଜନନୀ ଯନ୍ତ୍ରଣା, ହସ୍ପିଟାଲ ନେବା ସମୟରେ ଜଙ୍ଗଲରେ ପ୍ରସବ କଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକସ୍ଥିତ ଭାଲୁ ଡଙ୍ଗରୀ ଗାଁର ରିନା ସାନ୍ତାଙ୍କୁ ଜନନୀ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ବାଧ୍ୟ ହୋଇ ରିନାଙ୍କୁ ଖଟିଆରେ ବୋହି 2 କିଲୋମିଟର ପର୍ଯ୍ୟନ୍ତ ଯାଇଥିବା ବେଳେ ଜଙ୍ଗଲରେ ହିଁ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ରାସ୍ତା ଅଭାବରୁ ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ମା ଓ ଶିଶୁ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ଧରା ପଡ଼ିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମୋହନ ପାତ୍ର। ସେ ଡାବୁଙ୍ଗା ବ୍ଲକ ଫୁଲଭଟା ଗାଁର ଜଳ ଯୋଗାଣ କାମର ବକେୟା ବିଲ୍ ପାସ୍ କରାଇବା ପାଇଁ ନବରଙ୍ଗପୁର ଠିକାଦାର ବାନାମର ପଣ୍ଡାଙ୍କଠାରୁ ନିଜ ବାସଭବନରେ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ମାଲକାନଗିରି ଭିଜିଲାନ୍ସ DSP ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ମିଶି ସହକାରୀ ଯନ୍ତ୍ରୀଙ୍କୁ ଧରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳ ଅନ୍ତର୍ଗତ ଦାମସାହି ଗାଁରେ ପଶିଲେ ହାତୀ ପଲ। ଗତକାଲି ବିଳମ୍ବିତ ରାତିରେ 2ଟି ଦନ୍ତା ହାତୀ ଓ 6ଟି ଛୋଟ ହାତୀ ପଣରେ ପଶିଥିବା ବେଳେ ହାତୀକୁ ଘଉଡ଼ାଇବା ପାଇଁ ପୋଲିସ ଓ ବନ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। ତେବେ ହାତୀ ସହ ଜଣେ ଯୁବକ ସେଲ୍ଫି ନେବାକୁ ଯାଇ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ହାତୀ ଆତଙ୍କରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ପଦକ୍ଷେପ ନେଇ ଜଗିକି ରଖୁଛୁ, ଲୋକମାନେ ତାଙ୍କୁ ବହୁତ ଅସୁବିଧା କରୁଛନ୍ତି, ଉତ୍ତ୍ୟକ୍ତ କରୁଛନ୍ତି, ଲୋକଙ୍କୁ ବୁଝେଇକି ପଠେଇ ଦେଲା ପରେ ରାସ୍ତା ବ୍ଲକ୍ କରାଯିବ, ସେ ତାଙ୍କର କୁଣ୍ଡିଆ ଏରିଆକୁ ପୁଣି ଫେରିଯିବେ। ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁମ୍ଭାରଶିଲା ଗାଁରେ ମମତା ଦିବସ ଉପଲକ୍ଷେ ଅଙ୍ଗନବାଡ଼ି କାର୍ଯ୍ୟାଳୟରେ VHND କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀ ରୁନୁ ଶତପଥୀଙ୍କ ସହ ଆଶାକର୍ମୀ ସୀତା କୁମ୍ଭାର ଓ କୁମ୍ଭାରଶିଲା NM ସୁଭାଷିନୀ ପଟ୍ଟନାୟକ ସମସ୍ତ ମହିଳାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ।
କଳାହାଣ୍ଡି ଜିଲ୍ଲା କୋଲାମୁଣ୍ଡା ବ୍ଲକ ସ୍ତରୀୟ ଘୁମୁରା ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଜିଲ୍ଲା ପରିଷଦ ଭୃଷଭ ନାୟକ, ସମିତି ସଭ୍ୟ ଦିନେଶ କୁମାର ରାଉତ ପ୍ରମୁଖ ଓ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଏହାସହ ଆସନ୍ତା January 7 ଦିନ ଉତ୍ସବ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। 40 ବସ୍ତା ଧାନ ଜାଳିଦେଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସି 6 ନମ୍ବର ୱାର୍ଡ ନୂଆଗାଁର ଶଙ୍କର ପ୍ରଧାନଙ୍କ ଧାନ ଖଳାରେ ନିଆଁ ଲାଗି 40 ବସ୍ତା ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନାଯୋଗ୍ୟ ଗତ ରାତି 9 ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲେ ମଧ୍ୟ ସବୁ ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ଥିବାବେଳେ କୌଣସି ଦୁର୍ବୃତ୍ତ ଏହି ଅଗ୍ନିକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ମାଧପୁର ହାଟ ପଡ଼ିଆରେ କୃଷି ବିଭାଗ ଆଠମଲ୍ଲିକ ପକ୍ଷରୁ ଏକ କୃଷି ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ସାଏ, ଜିଲ୍ଲା କୃଷି ଅଧିକାରୀ ଭୋଳା ଶଙ୍କର ବେହେରା ଓ କୃଷି ଅଧିକାରୀ ଅର୍ଜୁନ କୁମାର ନାୟକ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହାସହ ଚାଷୀମାନଙ୍କୁ ଯଥାଶୀଘ୍ର ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବା ସହ ଚାଷ ଜମିକୁ ମେଗା ଲିଫ୍ଟ ପଏଣ୍ଟ ମାଧ୍ୟମରେ ପାଣି ଯୋଗାଇ ଦିଆଯିବା ପାଇଁ ଚେଷ୍ଟା ଜାରି ରହିବ ବୋଲି ବିଧାୟକ କହିଛନ୍ତି। ହେଲା ଏଇ ଆସନ୍ତା ନବବର୍ଷ ପାଇଁ ଯେ ଲୋକମାନେ ସମାଧାନମୀ ସ୍ୱାବଲମ୍ବୀ ହେବା ପାଇଁ ଆପଣଙ୍କର ନିଜର ବୃତ୍ତିକୁ ସେମାନେ ଛାଡ଼ନ୍ତୁନି। ଯେଉଁ ଚାଷ ଅଛି, ଚାଷ ତଳେ ବାସ, ଆମେ ସବୁବେଳେ କହିଆଛୁ ଯେ ଏଗ୍ରିକଲଚରଟା ଏରିଆ ଏବଂ ଏଗ୍ରିକଲଚର ଉପରେ ଲୋକ ଭରସା କରି ସମସ୍ତେ ଚଳୁଛନ୍ତି। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି ଯେ ସମସ୍ତେ ମୁଁ ଯେମିତି ଚାଷ କରୁଛି ସମସ୍ତେ ଚାଷ କରନ୍ତୁ, ଏବଂ ତାପରେ ବଳିଲେ ଯଦି ଲୋକ ଅନ୍ୟ କ୍ଷେତ୍ରକୁ ଯାଆନ୍ତୁନି ମୋର କିଛି କହିବାର ନାହିଁ, କିନ୍ତୁ ଚାଷ ପରେ ହିଁ ଆମେ ଯାହା କରିବା ଠିକ୍ ରହିବ। କୋରାପୁଟ ଜିଲ୍ଲାର କଲ୍ୟାଣ ମଣ୍ଡପଠାରେ କୋଟପାଡ଼ ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ସହ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଟପାଡ଼ ନଗର ସଭାପତି ତଥା ଜିଲ୍ଲା ବିଜେଡ଼ି ସମ୍ପାଦକ ସୁଧୀର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ୍ଙ୍କ ସହ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହାସହ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 128 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ କୋଟପାଡ଼ର ପୁରୁଣା ନେତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେମାନଙ୍କ ସହ ଧର୍ମିଣୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ଶେୟାର କରନ୍ତୁ। ନମସ୍କାର।